ମାତା ପିତା ଜୀବନର ମୂଲ୍ୟ କିଛି ନାହିଁ ଭାଇ। ତାଙ୍କ ଚମଡ଼ାଟା ହଉଛି ଲକ୍ଷେ ଟଙ୍କା। ସେଥିପାଇଁ ଭାଇ କହୁଛୁ ସୁନ୍ଦର ଝିଅକୁ ଦୂରୁ ଜୁହାର ଶ୍ରାବଣୀ ଝିଅ ବି ନୁହନ୍ତି କା। ପ୍ରେମ କରୁଥ କାଳି ଝିଅ ପ୍ରେମ ସବୁଠୁ ସୁନ୍ଦର। ଲାଇନ ମାରିବା କମେଣ୍ଟ ମାରିବ ପୁଅ ପିଲାଙ୍କର ଢଙ୍ଗ। ବିଶ୍ୱାସ କର ଭାଇ ଲାଇନ ମାରିବା କମେଣ୍ଟ ମାରିବା ପୁଅ ପିଲାଙ୍କର ଢଙ୍ଗ। ଡାମ୍ବର ଗାଉର ନଖକୁ ଦେଖିବା ଦେଖିବା ନାଲି ଆମ୍ବ। देखिए पूर्वोत्तर रोगा डांस आपको आवाज नहीं